ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରିବା ପରେ ରଥ କାଠ ଅନୁକୂଳ ହେବ ଏବଂ ରଥ କାର୍ଯ୍ୟ ଆରମ୍ଭ ହେବ। ଅକ୍ଷୟ ତୃତୀୟା ଅବସରରେ ଆଜି ରଥ କାଠ ଅନୁକୂଳର ବିଧି ରହିଛି। ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ ହେବ। ତେବେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଯାଉଛି। ଆଜ୍ଞାମାଳ ବିଜେ କରାଯିବା ପରେ ରଥ କାଠ ଅନୁକୂଳ କରାଯିବ। ତିନି ରଥର କାଠ ଅନୁକୂଳ କରାଯିବ। ଏହାପରେ ରଥ କାର୍ଯ୍ୟ ଆରମ୍ଭ ହେବ। ତେବେ ଏହି ସିଧାସିଧା ଦେଖୁଛନ୍ତି ଶ୍ରୀମନ୍ଦିରରୁ ଏବେ ଆଜ୍ଞାମାଳ ନିଆଯାଉଛି ରଥଖଳାକୁ। ସେଠାରେ ଆଜ୍ଞାମାଳ ବିଜେ କରାଯିବା ପରେ ତିନି କାଠରେ ଆଜ୍ଞାମାଳ ବିଜେ କରାଯିବା ପରେ ରଥ କାଠ ଅନୁକୂଳ କରାଯିବ। ସିଧାଚିତ୍ର ଶ୍ରୀମନ୍ଦିରରୁ ଦେଖୁଛନ୍ତି ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଉଛି। ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳା ଅଭିମୁଖେ ଯାଉଛି ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ବିଧି ଅନୁସାରେ ରଥ କାଠର ଅନୁକୂଳ କରାଯିବ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଜିଠାରୁ ରଥ ଅନୁକୂଳ ଆରମ୍ଭ ହେବ। ରଥ କାର୍ଯ୍ୟର ଅନୁକୂଳ ଆଜିଠାରୁ ହେବ ଏବଂ ଏହାପରେ ରଥ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରୁଛନ୍ତି ସେବାୟତମାନେ। ସୌମିତ୍ର ହରିଚନ୍ଦନ ପୂର୍ବ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଆଜ୍ଞାମାଳ ବିଜେ କରାଯାଉଛି, ରଥର ଅନୁକୂଳ କରାଯିବ ରଥ କାର୍ଯ୍ୟର। ଦେଖନ୍ତୁ, ନିହାତି ପକ୍ଷେ ଶକ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ମହାପ୍ରଭୁ ମଣି ବିମାନରେ ମଧ୍ୟ 22-5 ବିଜେ କରୁଛନ୍ତି ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଗୋଟିଏ ବିଶେଷ ଦିବସ ବୋଲି ଆମେ କହିପାରିବା। ଉତ୍କଳୀୟ ସଂସ୍କୃତି ପରମ୍ପରା ଏବଂ ଯେଉଁ ରହିଛି ସେଥିରେ ନିହାତି ପକ୍ଷେ ଆଜିଠାରୁ ହିଁ ରଥ ନିର୍ମାଣର ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସେଇ ନେଇ ମହାପ୍ରଭୁଙ୍କର ଅଧର ଚୁମ୍ବିତ ରଥ ଯେଉଁ ରହିଛି ଆଜ୍ଞାମାଳ, ତାହା ସିଧାସଳଖ ବିଜେ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ପୂଜା ପଣ୍ଡା ସାମନ୍ତ, ଯିଏ ତିନି ବାଡ଼ର ତିନି ଜଣ ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଆଜ୍ଞାମାଳ ନେଇକରି ସିଧାସଳଖ ଆସୁଛନ୍ତି ଏବଂ ଏଇ ଯେଉଁ ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ ଏବଂ ରଥ ଖଳାରେ ପହଞ୍ଚିବା ସହିତ ରଥ ଅନୁକୂଳ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆଜିଠୁ ଆରମ୍ଭ ହେବ ଏବଂ ଚନ୍ଦନ ଯାତ୍ରା ନେଇ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଭୂଦେବୀ ଶ୍ରୀଦେବୀ ତଥା ମଦନମୋହନ ମଧ୍ୟ ସିଧାସଳଖ ଆପଣ 22-5 ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ମଦନମୋହନ ମଣି ବିମାନରେ ବର୍ତ୍ତମାନ ବିଜେ କରୁଛନ୍ତି, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ଆସିବେ ଏବଂ ଇଏ ହେଉଛନ୍ତି ସିଧାସଳଖ ଭୂଦେବୀ ଶ୍ରୀଦେବୀଙ୍କ ସିଧ ଚିତ୍ର ଦେଖୁଛନ୍ତି। ସେବାୟତମାନେ ନେଇକରି ଯାଉଛନ୍ତି। ଯେଉଁ ପ୍ରଥା ଏବଂ ବିଧି ପରମ୍ପରା ରହିଛି ସେହି ପରମ୍ପରା ବିଧି ଏବଂ ପ୍ରଥା ଅନୁସାରେ ସ୍ୱତନ୍ତ୍ର ଶୋଭାଯାତ୍ରା ବା ପଟୁଆରରେ ବର୍ତ୍ତମାନ ବିଜେ କରୁଛନ୍ତି ଏବଂ ସିଧାସଳଖ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ବଡ଼ଦାଣ୍ଡରେ ଏବଂ କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏଇ ଯେଉଁ କାର୍ଯ୍ୟ କରାଯାଉଛି, କାରଣ 2 ବର୍ଷ ଧରି କରୋନା କଟକଣା ରହିଥିଲା। 2020 ଆମେ କହିପାରିବା ଯେ ଏଇ ଆଜ୍ଞାମାଳ ବାହାରକୁ ବିଜେ କରିନଥିଲା, ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏବଂ 2021 ଅର୍ଥାତ୍ ଗତ ବର୍ଷ ଆଜ୍ଞାମାଳ ଯଦିଓ ବିଜେ କରିଥିଲା କିନ୍ତୁ 144 ଧାରା ଲାଗୁ ରହିଥିଲା ଏବଂ 144 ଧାରା ମଧ୍ୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜି 2022 ବର୍ତ୍ତମାନ ଆଜ୍ଞାମାଳ ବିଜେ କରୁଅଛି। ତା ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ମଣି ବିମାନରେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ ଦେବାଦେବୀ ଯେଉଁଭଳି ଭାବରେ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ସେମାନେ ବିଜେ କରିଥାନ୍ତି ଏବଂ ଏଇ ଯେଉଁ ନୀତି ଏଗୁଡ଼ା ସ୍ୱତନ୍ତ୍ରତା ରହିଛି ଏବଂ ଏଠାରୁ ସିଧାସଳଖ ରଥଖଳାକୁ ଯିବେ। ରଥଖଳାରେ ପୂର୍ବରୁ 3 ଖଣ୍ଡ କାଠ ମଧ୍ୟ ରହିଛି, ଯେଉଁ କାଠକୁ ସ୍ୱତନ୍ତ୍ର ଭାବରେ ବନଜାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ସେହି ବନଜାଗ ବିଧି ପରମ୍ପରା ଅନୁସାରେ ରଥ ନିର୍ମାଣର ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ ଏବଂ ଏହା ସୂଚାଇ ଦେଉଛି ଯେ ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ, କାରଣ ମହାପ୍ରଭୁଙ୍କର ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ରଥଯାତ୍ରା ପାଇଁ ତାଙ୍କର ଯେଉଁ ରଥ ନିର୍ମାଣ କରାଯିବ ତେଣୁ ତାଙ୍କ ଆଜ୍ଞାମାଳ ତେଣୁ ସେଥିପାଇଁ ସିଧାସଳଖ ତାଙ୍କରି ଠାରୁ ହିଁ ଅଣାଯାଉଛି। ସମସ୍ତ ସେବାୟତମାନେ ଦେଖୁଛନ୍ତି ଉତ୍ସାହ ସହିତ ବର୍ତ୍ତମାନ ଆଜ୍ଞାମାଳକୁ ଧରି ଧୀରେ ଧୀରେ ଆଗକୁ ବାହାରୁ ଚାଲି ଚାଲି ଆସୁଛନ୍ତି, କାରଣ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଯେହେତୁ ଧରିଛନ୍ତି ତେଣୁ ତାଙ୍କୁ ସେ କଷ୍ଟ ସେ ଦୁଃଖ ଲାଗୁନାହିଁ ଏବଂ ସମସ୍ତେ ଉତ୍ସାହର ସହିତ ସ୍ୱତନ୍ତ୍ର କଡ଼ନ ମଧ୍ୟରେ ପୋଲିସ କଡ଼ନ ମଧ୍ୟରେ ଆଜ୍ଞାମାଳକୁ ନିଆଯାଉଛି ଏବଂ ତା ପଛେ ମଣି ବିମାନରେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ
देवादेवी तथा पंच महादेव मध्य विजय करछंती कारण एठारे ही रथ अनुकूल विधि शेष होबा पारे स्वतंत्र भावरे सेठारे सेठारो चंदन पुष्करणी को जिबे एवं सेठारे नौका विहार करिवे कारण आज ठारु 21 दिन व्यापी बाहर चंदन यात्रा मध्य अनुष्ठित हो मो सहित वरिष्ठ दैतापति सेवक तथा पूर्वतन प्रचारण सदस्य अच्छा आम सीधा सड़क रामचंद्र दास प्रतिक्रिया ना आज हूँ गोटे विशेष दिन और ये विशेष दिन आज्ञामा जो विजय कर कौन महत्व रही मैंने प्रभु जगन्नाथ श्रीरंग तीन ठाकुर आज्ञामा अच्छी रथ काठ घौरा काठ तीन थाए आमर पुरोहित मान ब्राह्मण मान प्रतिष्ठा करने आज रथर अनुकूल कराए से आज्ञामा दे रथ काठ दिहरे से कार्य रथर निर्माण कार्य आज आरंभ करा जाए यार विशेषत्व हूँ आज चंदन यात्रा आरंभ एवं प्रभु जगन्नाथ घोष यात्रा रथ यात्रा रथ मध्य निर्माण आज अनुकूल दिन जय जगन्नाथ आज मध्य गंध यात्रा चंदन यात्रा से चंदन पुष्करणी मध्य नौका विहार मध्य करिवे प्रभु आज हूँ ये गोटे प्रभु ग्रीष्मकालीन यात्रा जेहेतु मानव लीला करदेवी भूदेवी राम कृष्ण मदन मोहन तांक सहित बंधु पंचु महादेव पंचु पांडव को सांगे नहीं आज जाती 21 दिन धरी प्रभु तांकर चंदन यात्रा करने ये लीला हूँ अपूर्व लीला प्रभु जगन्नाथ आज जो वरिष्ठ सेवायत अच्छा सीधा साल प्रति आज दिन कौन विशेष महत्व रही अच्छी आज दिन टी हूँ महाप्रभु यात्रार दिन जान रथयात्रा यू आरंभ होगा जत्रा देखु रथयात्रा जो भाई भावना जो भाई उद्भावना आज महाप्रभु यात्रा देखिए ये आगे अच्छा रामकृष्ण पचरे मदन मोहन लक्ष्मी सरस्वती पंचु पांडव यू शोभा आरंभ आज चंदन यात्रा देखो यात्रा प्रथम आरंभ होगा आगे रामकृष्ण से पालिक झुनुझुनि जाऊँगी ताल ताल पूरा आम या पूर्व साई यात्रा सर से ताल सर सला ये आ गए देखो आ गए ताल ये ताल मदन मोहन अच्छी आहा कि सुंदर से झुनुझुनि मणि विमान से केमी झुलिके आसमें से अच्छा लक्ष्मी सरस्वती भितर बस पक्ष को पंचु पांडव यू शोभन यहाँ जो दुई वर्ष होगा भक्त मैंने उपभोग करुशी एकदम आनंदर लहरी जो कहते भक्तमय आनंद आज सिंहद्वार टू बड़दाण्ड आज भक्तमय आज गोटे विशेष दिन गोटे भिन्न परिवेश गोटे आध्यात्मिक परिवेश देखा मिलू ए अक्षय तृतीया जहाँ जी भाव जी जहाँ कर जोटे जहाँ कर तार ही पूर्ण हो जो अक्षय तृतीया अक्षय जे कि जो कार्यकर्ता ना से महाप्रभु आज यात्रा करके लोक बार्ता दिखती तुम्हें मो कार्य लग पड़ मोर भक्त हो एवं समस्त कार्य तुम क्षय नईगा अक्षय प्राप्त कर यही अक्षय तृतीया विश्वस्त चंदन यात्रा निहाती पक्षे पंडित सुजान रसमा अच्छा सीधा सड़क प्रतिक्रिया ना पूरीना जो भाई भाव में बर्तमान मणि विमान जाऊँगी आगे आगे पावन पुरुषोत्तम क्षेत्र में देखुं दर्शक बंधु धरी रामकृष्ण बेनी भाई आगे चलती चहल पकाई एक भाव गंभीर वातावरण में महाप्रभु कर नरेन्द्र सरोवर एवं रथ खड़ा रथ त्रय ताल ध्वज तर्प दलन दिघोष रथादि निर्माण अयम आरंभ आज हम रथ खड़ा सेठार रथ स्वयं आज चंदन यात्रा सह रथ कार्य मध्य अनुकूल अक्षय तृतीया अवसर में रथ निर्माण आज अनुकूल तेज श्रीमंदिर आज्ञामा विजे करुच्ची आज्ञामा विजे पर रथ कार्यर शुभारंभ हो सहित चंदन यात्रा महाप्रभु बाहरी एवं सीधा चित्र देखुं विमान कि भाव में चंदन यात्रा नौका विहार करने प्रभु बाहरी वर्तमान रथ अनुकूल नीति सीधा साल चित्र आप देखिपे सीधा साल मणि विमान आसी पहुँची सारी
ତେବେ ରଥକାଠ ଅନୁକୂଳ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଇଏ ଆଜ୍ଞାମାଳ ବିଜେ ସରିଛି, ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ।